ଜୟ ଜଗନ୍ନାଥ। ଆଜି ମୁଁ ବନାଉଥିଲି ବେଲପଣା। ଚାଲନ୍ତୁ ଦେଖିବା ତାହାର ପ୍ରୋସେସ୍। ଗୋଟେ ବେଲ ନେଲି, ତାକୁ ଭାଙ୍ଗି ସାରି ତାର ଭିତରର ଯେଉଁ ଶସ ଗୁଡ଼ା ଚାମଚ ମାଧ୍ୟମରେ, ଚାମଚ ସାହାଯ୍ୟରେ କାଢ଼ି ନେଲି। କାଢ଼ି ନେଇ ସାରି ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେଲି। ଚକଟି ସାରି ତାକୁ ଛଣା ସାହାଯ୍ୟରେ ଛାଙ୍କି ନେଲି। ଆପଣମାନେ ଭଲ ଭାବରେ ଜାଣନ୍ତି, ଆଗକୁ ଆମର ଓଡ଼ିଶାର ବହୁତ ବଡ଼ ପର୍ବ ପଣା ସଂକ୍ରାନ୍ତି ଆସୁଛି, ଯେଉଁଟାକି ବେଲପଣା ବିନା ଅଧୁରା ଅଧୁରା ଲାଗେ। ପ୍ରତି ଓଡ଼ିଆ ଘରେ ନିହାତି ବେଲପଣା ହୋଇଥାଏ। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାପରେ ମୁଁ କିଛି କଦଳୀ ନେଇଗଲି, ଛଅ ସାତଟି କଦଳୀ ନେଇଗଲି। ତାପରେ ଗୋଟେ କପ୍ ଚିନି ସେଥିରେ ଦେଇଦେଲି। ତାପରେ ଗୋଟେ ନଡ଼ିଆ ଭଲ ଭାବରେ କୋରି ନେଲି। ଗୋଲମରିଚ କିଛି କୁଟି ଗୁଣ୍ଡ କରିନେଲି। ତାପରେ ସେ ଗୋଲମରିଚ ପକାଇଦେଲି। ତାକୁ ଅଳ୍ପ କିଛି ନଡ଼ିଆ ପକାଇ ତାକୁ ଭଲ ଭାବରେ ଚକଟି ନେଲି। ଚକଟି ନେଇ ସାରିଲା ପରେ ଯେଉଁ କଢ଼ା ହୋଇଥିବା ବେଲକୁ, ସରି, କିଛି ଦହି ନେଇଗଲି। ଦହି ଆଉ କଦଳୀ, ନଡ଼ିଆ ଏସବୁ ଚକଟି ସାରି ତାପରେ କଢ଼ା ହୋଇଥିବା ବେଲକୁ ସେଥିରେ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଆମର ତିଆରି ହୋଇଗଲା ବେଲପଣା। ଗ୍ଲାସ୍ରେ କିଛି ପଣା ଦେଇଦେଲି। ତା ଉପରେ ଡେକୋରେସନ୍ ପାଇଁ ନଡ଼ିଆ କୋରା ରଖିଦେଲି। ତାପରେ କାଜୁ ଟିକେ ପକାଇଦେଲି। ତ ଆମର ହୋଇଗଲା ବେଲପଣା। ଆପଣମାନଙ୍କୁ ବେଲପଣାଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି ପ୍ଲିଜ୍।